ଆଚ୍ଛା ଭାଇ ମାନେ, ଗୋଟେ ପୁଅ ଗାଡି କଣ ପାଇଁ କିଣେ? କଣ ଖାଲି ଝିଅ ଧରି ବୁଲିବାକୁ ନା? ହେଲେ ଆମ ଘରେ କଣ କହୁଛନ୍ତି ଟିକେ ଶୁଣ। ମୁଁ ଆଜି କଣ କହିଲି ନା, ସିଧା ଘରେ ଯାଇ କହିଲି ତ ଗୋଟେ ଗାଣ୍ଡି ଟେକା ଗାଡି ଦରକାର। ଘରେ ସେଠୁ କହିଲେ, ଗାଣ୍ଡି ଟେକା ଗାଡି ନା ମୁଣ୍ଡ ଟେକା ଗାଡି କିଛି ଦିଆ ହବନି। ଗାଡି କିଣିକି ଏ ବୟସରେ କଣ କରିବୁ? କଣ ଝିଅ ଧରିକି ବୁଲିବାକୁ? ମୋ ମୁଣ୍ଡ ସେଠୁ ଟିଣ ହେଇଗଲା। ମୁଁ ସିଧା କହିଲି, କଣ ହେଲା, ଗାଡି ଖାଲି କିଣନ୍ତି ଝିଅ ଧରି ବୁଲିବାକୁ, ଆଉ କିଛି ନାହିଁ? ଘରେ ସେଠୁ କହିଲେ, ତୁ କଣ ପାକଳ ବୁଢୀ ବସେଇକି ବୁଲେଇବୁ? ମୁଁ ତାପରେ ରାଗିକି କହିଲି, ହୋ ଗାଡି କଣ ଖାଲି ଏଇଥିପାଇଁ କିଣା ହୁଏ, ଆକୁ ତାକୁ ବସେଇକି ବୁଲେଇବାକୁ? ଗୋଟେ ପୁଅ ଗାଡି କଣ ପାଇଁ କିଣେ? ଗୋଟେ କୁଆଡେ ବୁଲିବାକୁ ଯିବାକୁ, ନହେଲେ ତାଙ୍କ ସାଙ୍ଗମାନଙ୍କ ଭିତରେ ଟିକେ ଦବଦବା ରଖିବାକୁ ହେଲେ ଗାଡିଟା କିଣନ୍ତି। ଆଉ ତମ ଚିନ୍ତାଧାରା କଣ ନା ଝିଅ ଧରିକି ବୁଲିବୁ? ତୁ ଘରେ ସିଧା ସିଧା କହିଦେଲେ, ଆମେ ଟଙ୍କାଟା ବି ଦବୁନି, ତୁ କଣ କରୁଛୁ କର। ମୁଁ ସେଠୁ କହିଦେଲି, ହଁ ହଁ, ଆରେ ନଦିଅ ଗାଡି କିଣିବାକୁ ପଇସା। ଯୋଉଦିନ ମୁଁ କମେଇବିନି କି, ସେଇଦିନ ଦେଖିବ ଏ ଟୋକା କଣ କରିପାରେ। ଘରେ ତାପରେ କହିଲେ, ହଁ ହଁ ରେ ପୁଅ, ଗୋଟେ ପ୍ୟାଣ୍ଟ କିଣିବାକୁ ପଇସା ନାହିଁ, ଆଇଲା କହିଲା କଣ ନା ଗାଡି କିଣିବ। ପୁଅରେ, କୋଉଦିନ ବରା ତରକାରୀ କିଣି ଖାଇଛୁ? ମୁଁ ଯେତେବେଳେ ଏ କଥା ଶୁଣେ, ମୁଁ ସେଠୁ କହିଦେଲି, ବାସ୍ ବାସ୍, ବହୁତ ହେଇଗଲା, ଗାଡି ନ ଦବ ନାହିଁ, ମୋର ଇନସଲ୍ଟ କରନି। ସିଏ ସେଠୁ କହିଲେ, ହୋ ଆଗରୁ ତ ଯେମିତି ଫୁଲ ଧୂପ ଦିଆକି ପୂଜା କରାହଉଥିଲା। ଆଉ ମତେ ତାପରେ ଘରେ କଣ କହୁଛନ୍ତି ନା, ପଳା ଏଠୁ, ସେଠି ଚୁଡା କଦଳୀ ଅଛି, ତୁ ଖାଇକି କାମକୁ ଯା, ଯଦି କିଛି କମେଇକି ଆଣିବୁ ସେ ପଇସାରେ ଗୋଟେ ସାଇକେଲ କିଣିଦବୁ। କହିଲା କଣ ନା ଗାଡି କିଣିବ। ମୋର ଯେମିତି ଏତେ ଇନସଲ୍ଟ ହେଲା, ମୁଁ ସେଠୁ ସିଧା ଘରୁ ବାହାରିକି ବାହାରକୁ ଚାଲି ଆସିଲି। ପୁଅ ମାନଙ୍କ ଘରେ ଟଙ୍କାଟାର ବି ଇଜ୍ଜତ ନାହିଁ। ମୋ ଅବସ୍ଥା ତ ଏମିତି, ତମ ମାନଙ୍କର ବି ଅବସ୍ଥା କଣ ଥିବ ମୁଁ ଜାଣିପାରୁଛି। ଆଉ ରହିଲି ଆଜ୍ଞା, ନହେଲେ ଚୁଡା ଫୁଲିଯିବ। କିଏ କହେ ଚୁଡା ଟିକେ ମିଳୁଛି, ନହେଲେ ସେତିକି ବି ମିଳିବା କଥା ନୁହଁ।